ଏଠି ତ ରକ୍ତପଟାଟା ପଡ଼ିଗଲା, ଏଇଥିରେ ଖାଲି ଅସୁର ମୁଣ୍ଡ ଖଞ୍ଜା ହେଇକି ଅସୁର ମୁଣ୍ଡ ମୁଣ୍ଡମାଳ ପଡ଼ିବ ପାଇଁ ସାଇନ ଆସୁନି, କିଛି ଭୁଲଭାଲ ହେଇଯାଇଛି ଲାଗୁଛି, ଇଜୋଟା ତଳେ ପଡ଼ିବ ଏଥର। ଗୋଟେ କଥା ଅଛି କି ବାପ ବାପ ହଉଥାଏ ବେଟା ବେଟା ହଉଥାଏ, ତ ସେଇଟା ମୁଁ ଆକ୍ଚୁଆଲି କାଲି ରିଅଲାଇଜ୍ କଲି। ମାଙ୍କର ରକ୍ତପଟି ପଡ଼ିବା ପାଇଁ କତା ମାପ ହେଉଛି, କତାରେ ମାଟି ଦିଆ ହେଇକି କନା ଘୋଡ଼ିଆ ହେଇକି ପଡ଼ିବ, ଆଉ ଏଇଠି ଜିଭଟା ବି ପଡ଼ିଯାଇଛି। ଜିଭ ପାଇଁ ସେ ଖଡ଼ିକା ମଝିରେ ଦେଇକି କନା ଉପରେ ମଣ୍ଡ ବୋଳା ହେଇକି, ମାଟି ମଣ୍ଡ ବୋଳା ହେଇକି, ଏଇ ମଣ୍ଡ ବୋଳା ହେଇକି ଜିଭଟା ପଡ଼ିଛି। ଇଏ ଶୁଖିଲା ପରେ ଏଇଟା ଜିଭ କଟା ହେବ ସାଇଜ୍ରେ। ଏବେ ମୁଣ୍ଡଟା କେମିତି ଦେଖାଯାଉଛି, ଟିକେ ମାଟି ଏବେ ତ ଘଷା ହେଇଯାଇଛି, ଟିକେ ଟିକେ ଚିକନ ଟିକେ ସାଇନିଂ ପଳେଇ ଆସିଛି, କିନ୍ତୁ ମହାଦେବଙ୍କ ମୁଣ୍ଡଟା ଦେଖ, ମହାଦେବଙ୍କ ମୁଣ୍ଡରେ କେମିତି ରଫନେସ୍ ଅଛି। ତ ଏଇଭଳିଆ ପୁରା ରଫନେସ୍ରୁ ପୁରା ଏଇଟା ସାଇନ୍ କରିବ ମାନେ ପୁରା ମୁହଁ ଜଳ ଜଳ ହେଇକି ଦେଖାଯିବ ମାଆଙ୍କ ମୁହଁରେ, ପୁରା ଦର୍ପଣ ଭଳିଆ ପୁରା ମିରର ଭଳିଆ ସାଇନ୍ କରିବ ମାଆଙ୍କ ମୁହଁଟା। ଏଇ ଯେଉଁ ଅଛି ବାଉଁଶ ପାତିଆଟା, ଏଇ ବାଉଁଶ ପାତିଆରେ ଏପଟ ପାଲିସ ପଟଟାରେ ଏମିତି ଏମିତି ଘଷିଲେ, ଏମିତି ଘଷିଲେ ଏସବୁ ଯାହା ଉବଡ଼ ଖାବଡ଼ ଅଛି ସବୁ ସାଇନ୍ କରିବ, ଆଉ ସବୁ ରଫନେସ୍ ପଳେଇଲେ ଅଟୋମେଟିକାଲି ସାଇନ୍ ପଳାଇଆସିବ। ଆଉ ଏଠି ତ ରକ୍ତପଟାଟା ପଡ଼ିଗଲା, ଏଇଥିରେ ଖାଲି ଅସୁର ମୁଣ୍ଡ ଖଞ୍ଜା ହେଇକି ଅସୁର ମୁଣ୍ଡ ମୁଣ୍ଡମାଳ ପଡ଼ିବ। ସବୁ ବର୍ଷ ପରିକା ଏ ବର୍ଷ ବି ରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା, ଋଷି ସିଂହ ଗୁଡ଼ାକ ପୁଣି ଥରେ ରଙ୍ଗ ହେବ ନୂଆ ନୂଆ, ଆଉ ଏସବୁ ତ ଚାଲିଛି ଆଉ, ଏସବୁ କାଳୀପୂଜା ଭିତରେ ସରିଯାଇନଥିବ ଆରାମସେ। ଆଉ ମାଆଙ୍କର ବି ଏଇଠି ଦେଖ ଆଙ୍ଗୁଠି ଲାଗିଯାଇଛି ଚାରି ହାତରେ, ଆଉ ବାବାଙ୍କ ଦୁଇ ହାତରେ ଆଙ୍ଗୁଠି ଲାଗିଯାଇଛି, ପାଦରେ ବି ଆଙ୍ଗୁଠି ଲାଗିଯାଇଛି। ଦେଖ ଦେଖ ଏଇ ଯେଉଁ ମୁହଁରେ ଏଇ ଯେଉଁ କନାଟା ପଡ଼ିଛି, ଏଗୁଡ଼ା କେତେ ରଫନେସ୍ ଅଛି, ଏଗୁଡ଼ାକ ଧଳା ଧଳା ଦେଖାଯାଉଛି ରଫନେସ୍ ଯୋଗୁଁ। ତାପରେ ଏଇ ପାତିଆ ଗୋଟେ ଏଇଠି ଅଛି, ଦେଖ ଏଇଟା ବାଉଁଶ ପାତିଆ, ଏଇଟା ଧୁଆ ହେଇକି ମାଟି ଲାଗିଛି, ମାଟି ଲାଗିଛି, ଏଗୁଡ଼ା ଧୁଆ ହେଇକି ମାନେ ପୁରା ପାଲିସ୍ କଲେ ସେଇଟା ଏମିତି ମାଠିଲେ ସେ ଆରାମସେ ପାଲିସ୍ ହେବ, ଆଉ ସାଇନିଂ ଗୋଟେ ଆସିବ ପୁରା ମାର୍ବଲ ଭଳିଆ ସେ ଦେଖାଯିବ। ଦେଖ ଆଉ ଏତିକି ଘଷାରେ ହିଁ ତମେ ଜାଣିପାରୁଥିବ କେତେ ସାଇନ୍ନେସ୍ ପଳେଇ ଆସିଲା, ଏଇଟା ଟିକେ ଭଲ କି ଦେଖ ଏଇଟା ଟିକେ ସାଇନ୍ କରୁଛି, ଆଉ ଏପଟଟା ଟିକେ ରଫ୍ ଅଛି, ତ ଏଇଟା ପୁରା ସାଇନ୍ କରିବ, ଏପଟଟା ବି ସେଇଭଳିଆ କରାହେବ, ଯାକ ଏକାଠି ମିଶେଇ ମିଶେଇ କଲେ ହିଁ ସମାନ ସାଇନ୍ ଆସିବ। ଏବେ ଖାଲି ମୁଁ ତୁମକୁ ଦେଖେଇବା ପାଇଁ ଏଇ ଆଖି ଆଉ ଏଇ ଆଖି ଦେଖ, ୟା ଧର ରିଫ୍ଲେକ୍ସନ୍ ବି ପଡ଼ୁଛି ଉପରୁ ନଡ଼ିଆ ଗଛର, ସେଇଭଳିଆ ଟୋଟାଲ୍ ମୁହଁଟାକୁ କରିବାକୁ ଟ୍ରାଏ କରୁଛି, ଦେଖିବା ବାକି ମାଆର ଇଚ୍ଛା ଯାହା ଥିବ ଆଉ। ଆଜି ହେଲା ଡେ ଟୁ, କାଲି ମୁଁ କିଛିଟା ଚେଷ୍ଟା କଲି, ହେଲେ କ'ଣ ପାଇଁ କେଣି ମାଆ ମୋ ଉପରେ ରାଗିଛି କି ଆମ ଉପରେ ରାଗିଛି କି କିଛି ଭୁଲ ହେଇଯାଇଛି ଆମ ହାତରେ, ମାଆର କ'ଣ ପାଇଁ ସେଭଳିଆ ସାଇନ୍ଟା ଆସିଲାନି ମୁହଁରେ, ପୁଣି ଥରେ ରଫନେସ୍ ଆସିଯାଇଛି। ବର୍ତ୍ତମାନ ପାଇଁ ଦେଖିବା ଏତେବେଳକୁ ସାଇନ୍ ଆସିଯିବା କଥା, ପୁରା ଚକ୍ ଚକ୍ କରିବା କଥା ମାଆର ମୁହଁଟା, ଦେଖିବା ଆମର କେଉଁଠି ଭୁଲ ରହିଛି ସେଟାକୁ ସୁଧାରିବାକୁ ଟ୍ରାଏ କରିବା। ମାଆ ପାଖରେ ଏତିକି ଗୁଜାରିଶ କି ଯାହା ଭୁଲ ହେଇଛି ଛୋଟ ପିଲା ଭାବିକି କ୍ଷମା କରିବ, ଆଉ କ'ଣ କରିବ, ଛୋଟ ପିଲା ତ ଭୁଲ ଭାଲ ହେବ, ମୋ ଅଜାଣତରେ ଯଦି କେଉଁଠି ଭୁଲ ହେଇଯାଇଛି ତାହେଲେ କ୍ଷମା କରିବ, କି ଆଉ ବି କି ଯଦି କିଛି ଭୁଲ ହେଇଯାଇଛି ତାହେଲେ ମୁଁ ତା ଆଡ଼ୁ ଭୁଲ ମାଗିଦେଉଛି ଆଉ, ଯାହା ହଉ ମାଆକୁ ମୁଣ୍ଡିଆ ମାରିକି ପୁଣି ଥରେ ଆଜି ଷ୍ଟାର୍ଟ କରିବା। ମୁଁ ଏତେ ଥର ଭିଡ଼ିଓରେ କହିଦେଲି କି ଏମିତି ଘଷା ହେବ ସେମିତି ଘଷା ହେବ, ଏମିତି ସାଇନ୍ ଆସିବ ସେମିତି କପଡ଼ା ପଡ଼ିବ, ଦେଖିଲା ବେଳକୁ କ'ଣ ପାଇଁ ସାଇନ୍ ଆସୁନି, କିଛି ଭୁଲଭାଲ ହେଇଯାଇଛି ଲାଗୁଛି, ଇଜ୍ଜତଟା ତଳେ ପଡ଼ିବ ଏଥର ଆଉ। ମାଆ ଇଜ୍ଜତ ରକ୍ଷା କରିଦେ ଆମ ଇଜ୍ଜତ ତୋ ହାତରେ, ମାଆ ଇଜ୍ଜତ ରକ୍ଷା କରିଦେ। କାଳୀ ପୂଜା ପାଇଁ ଗାଁ ଗେଟ୍ରେ ବି ନୂଆ ବ୍ୟାନର ଲାଗୁଛି, ମାଆ ଦକ୍ଷିଣକାଳୀ ପୀଠକୁ ରାସ୍ତା ପିଠ। କାଳୀ ପୂଜା ଆହୁରି ଦୁଇ ଦିନ ଅଛି, କିନ୍ତୁ ହେଲେ ଆମ ଗାଁରେ ଦେଖ ପୁରା କାଳୀ ପୂଜା ମୌସମଟା ପୁରା ଆସିଲାଣି ନା କା, ନା ଲାଇଟ୍ ଫାଇଟ୍ ଲାଗି ପୁରା ଛତ, ଏପଟ ଲାଇନ୍ଟା ଖାଲି ଦିଆ ହେଇନି, ଏପଟ ଲାଇନ୍ଟା ଦିଆ ହେବ, ଅଲଗା ଅଲଗା କନେକ୍ସନ୍ ସବୁ ହେବ। ହଁ କାରଣ ଗୋଟେ କନେକ୍ସନ୍ ଦେଲେ ପଡ଼ିଯିବ ନା, ମୁଁ ତମକୁ କାଲି ପୁରା ଗାଁ ଟୁଟା ଦେଖେଇବି ନା କା, ନା ପୁରା ଗାଁ ଟୁଟା କାଲି ଦେଖିହେବ, ସବୁ ସବସ୍କ୍ରାଇବ୍ କରି ରଖିଥାଅ କାଳୁ। ତିନି
ଦିନ ହେଲା ଆକ୍ଚୁଆଲି ଟ୍ରାଏ କରୁଛି କେମିତି ମାଆର ଟିକେ ମୁହଁରେ ସାଇନ୍ ଆସିବ ଘଷି ଘଷି ଟ୍ରାଏ କରୁଛି କିନ୍ତୁ ହେଉନଥିଲା। କ'ଣ ପାଇଁ କେଜାଣି ମୁଁ ଆଉ ଟିକେ ଅବହେଳା ପ୍ରଥମରୁ ହୋଇଗଲା, ତ ସେଥିପାଇଁ ମାଆ ଟିକେ ମୋ ଉପରେ ଅଭିମାନ କଲା କି ରାଗିଲା କି ସେ ଯାହା ବି କାରଣ ଥାଉ। ତ ମୁଁ ନନାଙ୍କୁ ଦିନେ କହିଲି କି ନନା ଏମିତି ହେଉନି, ନନା ମୋତେ କହିଲେ ଯେ ହଁ ଆଚ୍ଛା ଏଟା ହେଉନି କେମିତି ହେଉନି ନ ଦେଖି ମାନେ ଦେଖିବା କେମିତି ହେଉନି ଆଉ ମାଆର ମୁହଁ ପୁଣି ମାଆ କରିବନି ଏମିତି କହିକି ମୋତେ କହିଲେ। ନନାଙ୍କ ଆଗରେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇବାର ମୋର ଟିକେ ଫାଟେ ସତ କଥା, ମୁଁ ତେଣୁକରି ସେଇଥିପାଇଁ ଭଏସ୍ ଓଭର୍ଟା ଦେଉଛି ନନାଙ୍କର ଭିଡ଼ିଓ ଚୁପକିକି, ଏଇଟା ତମକୁ ଯେଉଁ ଦେଖାଉଛି ସେଇଟା ଚୁପକିକି ଲୁଚିକି କରିଦେଇଛି ଭିଡ଼ିଓଟା। ତ ନନା ଯେତେବେଳେ କହିଲି, ନନା କହିଲେ ହଉ ଗୋଟେ ସଢ଼େଇ ଆଣିଲେ, ସଢ଼େଇଟାକୁ ଚାଞ୍ଚିକି ପୁରା ରାମ୍ପିକି ତାକୁ ପୁରା ପାଲିସ୍ କରିକି ସେଇଥିରେ ଘଷିଲେ, ସେଇଥିରେ ଯେତେବେଳେ ମାଠିଲେ ସେ ପ୍ରେସର୍ଟା ତା ଦେହରେ ପଡ଼ିଲା, ସେ ପ୍ରେସର୍ଟା ନାନ୍ ପ୍ରଥମେ ପକାଇଦେଲେ ତ ସେଇ ପୁରା ଚିକଣ ଆସିଗଲା, ଲାଗିଲା ଯେମିତି ମାଆ ପୁରା ଇଜ୍ଜତଟାକୁ ବଞ୍ଚାଇ ଦେଲା। ଆକ୍ଚୁଆଲି ଦୁଇ ଜଣ ଯେଉଁ ଅନ୍ୟ ଯେଉଁ ଦୁଇ ଜଣ ମାଆ ଅଛନ୍ତି ଉଗ୍ରତାର କାମରୂପ, ତାଙ୍କ ମୁହଁଟା ପୁରା ଚିକ୍ ଚିକ୍ କରୁଥିଲା, ସାଇନ୍ କରିଦେଇଥିଲେ ସେମାନେ ପୁରା ଘଷି ଘଷିକି, ଆମେ ଯଦି ସେଇଟା ଆମେ ସେଇଟା ଅବହେଳା କଲୁ, ଆମେ ନିଜ କାମରେ ବ୍ୟସ୍ତ ରହିଲୁ ଅବହେଳା କଲୁ, ତ ସେଥିପାଇଁ ଯଦି ଏଇଟା ହେଇନଥାନ୍ତା ପୁରା ରଫନେସ୍ ଆସିଥାନ୍ତା, ମୁଣ୍ଡ ବସାଇଲା ପରେ ଭାରି ମାନେ ଇଜ୍ଜତ ପୁରା ତଳକୁ ପଡ଼ିଲା ଭଳିଆ ଲାଗିଥାନ୍ତା, ମାନେ ନିଜକୁ ଭାରି ମାନେ ବହୁତ ରିଗ୍ରେଟ୍ ହେଇଥାନ୍ତା, ବୁଝିପାରିବନି ବହୁତ ରିଗ୍ରେଟ୍ ହେଇଥାନ୍ତା। ସେଇଟା ମୋର ବଞ୍ଚିଗଲା, ମାଆ ପୁରା ଇଜ୍ଜତ ବଞ୍ଚାଇଦେଲା। ମୁଁ କାଲି ଯେତେବେଳେ ଘଷୁଥିଲି ଯେତେବେଳେ ହେଲାନି ରାତି ଗୋଟେରେ ଯାଇ ମୁଁ ଘଷୁଥିଲି, ମାଆକୁ ମୁଁ ଖାଲି ମନେ ମନେ ଏତିକି କହିଲି, ମାଆ କାହାକୁ ଗୋଟେ ପଠା ମୋ ହାତରେ ଆଉ ନୁହଁ, ଯେ ମୁଁ ଗିଭଅପ୍ ତ କରିନଥିଲି କିନ୍ତୁ ମୁଁ ହୋପ୍ ଛାଡ଼ି ଦେଇଥିଲି ଯେ ମୋ ହାତରେ ଏଇ ଆଉ ହେବନି, ଇଏ ବୋଧେ ସେମିତି ରହିଗଲେ ମୋର ଅବହେଳା, ମାଟି ଯେହେତୁ ଶୁଖିଗଲା ମୋର ବୋଧେ ଅବହେଳା ହେଇଗଲା ସେଥିପାଇଁ ରହିଗଲା। କିନ୍ତୁ ପଛରେ ଯେତେବେଳେ ନାନ୍ ମନକୁ ମୋର ତାଙ୍କ ସେ ଆସିଲେ ଦେଖିଲେ ମୁଁ କହୁଛି, ସିଏ ଆସିଲେ ଗୋଟେ ସ୍ପ୍ରେଟେ ମାନେ ଚାଞ୍ଚିକି ପୁରା ପାତ କଲେ, ପୁରା ସାଇନ୍ କଲେ, ସେଇଟାକୁ ଗୋଟେ ପଟ ସାଇଡ୍ ପୁରା ଚକ୍ ଚକ୍ କଲେ, ତା ଦେହରେ ଯେତେବେଳେ ପ୍ରେସର ଦେଇ ଘସିଲେ ସେ ଆରାମସେ ଆସିଲା। ଯାହା ହଉ ମା ଏତିକି କରାଇଦେଲା, ସେଇଟା ବହୁତ ବଡ଼ ଖୁସିର କଥା। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିବି କ'ଣ ଗାଇଡ଼ଲାଇନ୍ସ ସବୁ ସେସବୁ ଆଜି ଆସିବ, ନେକ୍ସଟ ଭିଡ଼ିଓ ତାପରେ ମୁଣ୍ଡ ବସା ମୁଁ ତୁମକୁ ଏଇଟା ଟ୍ରେଲର୍ଟା ମୁଁ ତୁମକୁ ଆଗକୁ କହିଦେଉଛି, ୟାପରେ ଆସିବ ଗୋଟେ ଏଇ ଗାଇଡ଼ଲାଇନ୍ ଉପରେ ଗୋଟେ ଭିଡ଼ିଓ ଆସିବ, ପୁଣି ମୁଣ୍ଡ ବସାକୁ ଆଉ ଗୋଟେ ଭିଡ଼ିଓ ଆସିବ, ରାତିରେ ପୁଣି ଗୋଟେ ଫିଷ୍ଟ ଅଛି ତାର ଆଉ ଗୋଟେ ଭିଡ଼ିଓ ଆସିବ, ସେସବୁ ମର୍ଜ କରିକି ଦେଖିବା କ'ଣ ହେଉଛି, ଯାହା ସୁବିଧା ମୁଁ ତୁମକୁ ଦେଖାଇବି। ଗୋଟେ କଥା ଅଛି କି ବାପ ବାପ ହେଉଥାଏ ବେଟା ବେଟା ହେଉଥାଏ, ତ ସେଇଟା ମୁଁ ଆକ୍ଚୁଆଲି କାଲି ରିଅଲାଇଜ୍ କଲି। ମୁଁ ଏତେ ଦିନ ହେଲା ଘଷୁଥିଲି ସେ ମୁହଁଟାକୁ ଘଷୁଥିଲି ବାଉଁଶ ପାତିଆରେ ଘଷୁଥିଲି, ଜମା ବି କିଛି ହେଉନଥିଲା, ମାଟି ଆକ୍ଚୁଆଲି ବହୁତ ଟାଣ ହେଇଥିଲା, ଏଥରଟା ଘଷି ଆମର ଟିକେ ଲେଟ୍ ହେଇଗଲା ମୋ ତରଫରୁ ଟିକେ ଅବହେଳା ହେତୁ, ସେ ମାଟି ପୁରା ଟାଣ ହେଇଗଲା ଆଉ ଜମା ବି ମାନେ ପ୍ଲେନ୍ ହେଲାନି, ପାଲିସ୍ ଜମା ବି ହେଲାନି। ତ ସେଥିପାଇଁ ମୁଁ ନନାଙ୍କୁ କହିଲି ଗୋଟେ ଥର କି ନନା ଆଉ ଏଥର କ'ଣ ପାଇଁ ହେଉନି, ମାଟିର ପ୍ରୋବ୍ଲେମ୍ ନା କ'ଣ କାହାର ପ୍ରୋବ୍ଲେମ୍, ଆକ୍ଚୁଆଲି ନାନ୍ ଟିକେ ତ କହିଲି ସବୁ କଥା, ସେ କହିଲେ କି ରହ ମୁଁ ରାତିରେ ବସିବି କରିଦେବି। ଆଉ ସତକୁ ସତ ମୁଁ ଯେତେବେଳେ ରାତିରେ ବସି କରୁଥିଲି ସେମାନେ ଦେଖିଲେ ଆଉ ଆସିଲେ, ସଢ଼େଇଟା ଗୋଟେ ଘୁରିକି କେମିତି ଗୋଟେ ପାଲିସ୍ କଲେ, ସଢ଼େଇଟାକୁ ପୁରା ମାନେ କଳା ପକାଇଦେଲେ ତା ଉପରଟା ଉପର ସର୍ଫେସ୍ଟା, ଆଉ ସେଇଥିରେ ଟିକେ ପ୍ରେସର୍ ଦେଇକି ଘସିଲେ, ତ ସେଇ ପ୍ରେସର୍ ଦେଇକି ଯେଉଁ ମାଠିଲେ ସେଇଥିରେ ପାଲିସ୍ ହେଇଗଲା, ସବୁ କିଛି ଯେଉଁ ଉବଡ଼ ଖାବଡ଼ ଥିଲା ସେଗୁଡ଼ା ସବୁ ପାଲିସ୍ ହେଇଗଲା। ତା'ପରେ ଯେତେବେଳେ ପାତିଆ ଚଲାଇଥିଲେ ପୁରା ମାନେ କଳା ଚକ୍ ଚକ୍ ମାରିଲା, ମାନେ ବିଫୋର୍ ଆଉ ଆଫ୍ଟର୍ ମୁଁ ତୁମକୁ ଦେଖାଇବି ଏତେ ଡିଫରେନ୍ସ ଅଛି, ମୁଁ ଘଷିଥିଲି ଆଉ ନାନ୍ ଘଷିଥିଲେ କେତେ ଡିଫରେନ୍ସ ଅଛି। ଯାହା ହଉ ମାଆ ମୋର ଇଜ୍ଜତ ରଖିଦେଲା, ମାଆ ବଞ୍ଚାଇଦେଲା, ମାନେ ପୂର୍ବଥର ଲାଷ୍ଟ 4 ବର୍ଷ ହେଲା, ମୁଁ 12 ବର୍ଷ ହେଲା ଏମିତି ମୁହଁଟା ଘଷି ହେଉଛି, ଲାଷ୍ଟ 4 ବର୍ଷରୁ ଏମିତି କିଛି ପ୍ରୋବ୍ଲେମ୍ ଆସୁନଥିଲା, ଏ ବର୍ଷ କ'ଣ ପାଇଁ ଏମିତି ହେଲା କେଜାଣି, ମାଟି ବୋଧେ ବେଶୀ ଜଲ୍ଦି ଶୁଖିଗଲା, ମୋର ଅବହେଳା ହେଇଗଲା କି ମାଆର ଇଚ୍ଛା ନଥିଲା, ଯାହା ବି ହେଲା ଫର୍ଚୁନେଟଲି ଯାହା ହଉ ହେଇଗଲା ଆଟଲିଷ୍ଟ, ସେଇଟା ବଡ଼ ଖୁସିର କଥା। ଆଉ ଆଗକୁ ମୁଁ ତୁମକୁ ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ ବିଷୟରେ ନେକ୍ସଟ ଭିଡ଼ିଓରେ କହୁଛି, ଟିଲ୍ ଦେନ୍ ଟାଟା ବାଏ ବାଏ, ଟେକ୍ କେୟାର, ସି ୟୁ ଇନ୍ ଦି ନେକ୍ସଟ ବ୍ଲଗ୍।